ତ ବାହାଘରର ଗୋଟେ ବର୍ଷ ପରେ ବାପଘରୁ ଆଣିଥିବା ବାକ୍ସରୁ କ'ଣ ବାହାର କଲି ଆଉ କ'ଣ ପାଇଁ ବାହାର କଲି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ସ୍ୱାମୀଙ୍କୁ ଉଠାଇବାର। ମୁଁ ଉଠିବାର ହିଁ 1 ଘଣ୍ଟା ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଡାକୁଥାଏ, ଯେହେତୁ ଅଫିସ୍ ଯିବାକୁ ତାଙ୍କ ଲେଟ୍ ହେଇଯିବ ତ ସେଥିପାଇଁ ତାଙ୍କୁ ଡାକୁ ହିଁ ଥାଏ। ଦେନ୍ ମୁଁ ଆସିଥିଲି ଗାଧୋଇ ପାଧୋଇକି ଗୋଟେ ତାୱାଟେ ବାହାର କରିବାକୁ, ଯେହେତୁ ସମସ୍ତଙ୍କ ଘରେ ଗୋଟେ ରୁଟି ତାୱା ଗୋଟେ ପିଠା ତାୱା ଥାଏ, ତ ଆମର ଗୋଟେ ତାୱା ଭାଙ୍ଗି ଯାଇଥିଲା। ଦେନ୍ ମୁଁ ଗୋଟେ ତାୱା ବାହାର କରିଦେଇଥିଲି ଆମ ବାକ୍ସରୁ। ତାପରେ ସ୍ୱାମୀ ଉଠିକି ରେଡ଼ି ହେଇଯାଇଥିଲେ, ତାଙ୍କୁ ଆଣି ଟିଫିନ୍ ପ୍ୟାକିଂ କରି ଦେଇଥିଲି ରୁଟି ଆଉ ତରକାରୀ। ସେ ବାହାରି ଯାଇଥିଲା ଅଫିସ୍, ଯେହେତୁ ରୁମାଲଟା ନେଇନଥିଲେ ତାଙ୍କୁ ଆଣିକି ରୁମାଲ ଦେଇଥିଲୁ। ତାପରେ ମୁଁ ଆସିଥିଲି ଆମ ବାଡ଼ିକୁ ଫୁଲ ନେବା ପାଇଁ, ଯେହେତୁ ଆମ ବାଡ଼ିରେ ଗୋଟେ ଗଛ ଲାଗିଛି ଯେଉଁଟାକି ସ୍ୱାମୀ ଲଗେଇଛନ୍ତି ଟଗର ଗଛ, ତ ସେତିକି ଫୁଲ ଫୁଟିଥିଲା। ମୁଁ ତାକୁ କ୍ୟାପଚର୍ କରିଥିଲି ତାଙ୍କୁ ଦେଖିବା ପାଇଁ। ତ ମୋ ଦିଅର ଆଉ ତାଙ୍କ ସାଙ୍ଗ ଖାଇ ଦେଇଥିଲେ ପିଠା ଆଉ ତରକାରୀ ଯିବା ପାଇଁ ମାର୍କେଟ। ଦେନ୍ ମୁଁ କରିଥିଲି ଗୋଟେ ବ୍ଲାଉଜ୍ଟେ। ତ 1 ଘଣ୍ଟା ଯାଏଁ ମୁଁ କାମ ସାରିଲା ପରେ ସକାଳୁ ସିଲେଇ କରେ 10ଟାରୁ 11ଟା। ତ ଗୋଟେ ବ୍ଲାଉଜ୍ଟେ ବନେଇଥିଲି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଦେନ୍ ଦିଅର ଯାଇଥିଲେ ଆଣିବା ପାଇଁ ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ ନେଇ ଆସିଥିଲେ। ଆମେମାନେ ଖାଇ ଦେଇଥିଲୁ 2 ଜଣ ଯାକ ନଡ଼ିଆ ଆଇସ୍କ୍ରିମ୍। ତାପରେ ବାହାରିଥିଲୁ ବାଲିଚନ୍ଦ୍ରପୁର ମାର୍କେଟ। ବାଲିଚନ୍ଦ୍ରପୁର ମାର୍କେଟରେ ପହଞ୍ଚି ନିଜର କାମ ସାରି ବାହାରି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବାକୁ କାହାକୁ ବି ଭଲ ଲାଗେନି, କିନ୍ତୁ ରାଗ ହେଇଥିଲା, ରାଗ ହେଲା ପରେ ବି ଆମେ ଖାଇଥିଲୁ। ଗୁପଚୁପ୍ ଖାଇବାରେ ନୋ କମ୍ପ୍ରମାଇଜ୍। ଦେନ୍ ଦେଖା ହେଇଥିଲା ହଠାତ୍ ଗୋଟେ ଭାଇ ସାଙ୍ଗରେ, ତ ସିଏ ବହୁତ ଲାଜ କରୁଥିଲା। ଦେନ୍ ତାପରେ ଆମେ ପିଇ ଦେଇଥିଲୁ ଦିଅର ଭାଉଜ କୋଲ୍ଡ ଡ୍ରିଙ୍କସ୍। ଏତିକି ରହିଲା ମୋ ମିନି ବ୍ଲଗ୍।